ଆପଣମାନେ ଜାଣିଛନ୍ତି ଯେ ମହମ୍ମଦ କାସିମ, ଏମ୍ ଡି କାସିମଙ୍କର ହତ୍ୟାକୁ ନେଇ 29 ତାରିଖ ଦିନ ଟାଉନ୍ ଥାନାରେ ରିପୋର୍ଟ ହେଇଥିଲା। ଟାଉନ୍ ଥାନାରେ 455 କେସ୍ ନମ୍ବର କେସ୍ ରୁଜୁ ହୋଇଥିଲା, 302ରେ, 302 ଦଫାରେ। ତ ମର୍ଡ଼ରଟା ଏମିତି ଥିଲା ଯେ, ଏତେ ଜଘନ୍ୟ ଥିଲା ଯେ ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଆମେ ଏ ଘଟଣାକୁ ସବୁ ଦିଗରୁ ଆମ ତଦନ୍ତ ପରିସର ଭିତରକୁ ନେଇଥିଲୁ। CDR collection, local spy engage କରିବା, ଡଗ୍ ସ୍କ୍ୱାଡ୍, ଏସ୍ଓ ଟିମ୍, ସବୁ ସବୁ ପ୍ରକାରର ଆମେ ବ୍ୟବସ୍ଥା କରିଥିଲୁ ଏବଂ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଏବଂ ସିଡିଆର୍ ଯାଞ୍ଚ କରିକି ଯାହା ଦେଖିଲୁ ଯେ ଆମେ ବିଭିନ୍ନ ଲୋକଙ୍କୁ ପଚରା ପଚରି କରିଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଏବଂ ଇଏ ଟାଉନ୍ ଥାନାର 2 ନମ୍ବର ୱାର୍ଡ଼ର ଟଙ୍କ ବାଗ ଏବଂ ଧାନଗେର ଗାଁର ନରେନ୍ଦ୍ର ଭୋସାଗର, ଏ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ପଚରା ପଚରି କରିବା ପରେ ସେମାନେ ନିଜେ ସ୍ୱୀକାର କଲେ ଯେ ସେମାନେ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି। କାରଣ ହେଲା, ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ଏଇ ଦୁଇ ଜଣ, ଏ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ଥିଲା। କୌଣସି କାରଣବଶତଃ ସେମାନଙ୍କର ମତାନ୍ତର ହୋଇଛି ଏବଂ ସେଇ ମତାନ୍ତରକୁ ସେଟେଲ୍ କରିବା ପାଇଁ ସେମାନେ ଅମ୍ବାପଲ୍ଲୀ ଛକରେ ପ୍ରଥମେ ଯାଇକି କିଛି ଆଲୋଚନା କରିଥିଲେ ଏବଂ ତାପରେ ସେମାନଙ୍କର ସେଟଲମେଣ୍ଟ ହେଇଯାଇଛି ବୋଲି ସେମାନେ ତିନି ଜଣ ଉପଲବ୍ଧି କଲେ ଏବଂ ଯେଉଁ ଜାଗାରେ ଯେଉଁଟା ଆମର ଅକରେନ୍ସ, ପ୍ଲେସ୍ ଅଫ୍ ଅକରେନ୍ସ, ସେଇଠିକି ସେମାନେ ଆଉଥରେ ଯାଇଥିଲେ। ସେଠି ତାଙ୍କ ଭିତରେ ପୁଣି କୌଣସି କାରଣବଶତଃ ଯୁକ୍ତିତର୍କ ଏବଂ କଥା କଟାକଟି ହେଇଛି। କଥା କଟାକଟି ହେଲା ପରେ ଯେଉଁ ଦୁଇ ଜଣ ଏ ହତ୍ୟାକାଣ୍ଡ ଭିଆଇଛନ୍ତି, ସେମାନେ ଗୋଟାଏ ପକ୍ଷ, ଗୋଟାଏ ପଟରେ ମିଶି ଯାଇଛନ୍ତି ଏବଂ ଏମ୍ ଡି କାସିମକୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ଦୁଇ ଜଣ ମିଶିକି ୟାକୁ ହତ୍ୟା କରିଛନ୍ତି।